ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଉ ଏକ ଉପସ୍ଥାପନାକୁ ନେଇ ମୁଁ ଆପଣଙ୍କ ସମ୍ମୁଖରେ। ଆଜିର ଉପସ୍ଥାପନା ହେଉଛି ଓଡ଼ିଶା ସଂସ୍କୃତି ଆଉ ପରମ୍ପରାର ରାଜ୍ୟ। ଆପଣମାନେ ଦେଖୁଥିବେ, ଓଡ଼ିଶାର ସଂସ୍କୃତି ପରମ୍ପରା ଭାରତୀୟ ସଂସ୍କୃତିରେ ଅତୁଲ୍ୟ। ତାକୁ ବୟାନ କରିବା ଯେତିକି ମାନେ ଶବ୍ଦହୀନ କହିଲେ ଅତ୍ୟୁକ୍ତି ହେବନି। ସେଥିମଧ୍ୟରୁ ବାଦ ପଡ଼ିନି, ଆପଣମାନେ ଦେଖୁଥିବେ, ଏଇ ହେଉଛି ମାର୍ଗଶିର ମାସ। ମାର୍ଗଶିର ମାସର ସବୁଠୁ ମାନେ ଖାସ କଥା ହେଲା ମାଣବସା ଗୁରୁବାର। ମାଣବସା ଗୁରୁବାରର ଅର୍ଥ ହିଁ ବୟାନ କରୁଛି ଯେ ଏଇ ପୂଜା ସବୁ ପୂଜା ଠାରୁ କିଛି ଭିନ୍ନ। ଏ ପୂଜା ଭିତରେ କ'ଣ ଏମିତି ରହିଛି ରହସ୍ୟ, ଆମେ ତାକୁ ଜାଣିବା ଆଉ ଦେଖିବା। ଏଇ ପୂଜାରେ ଓଡ଼ିଆ ଘରର ପ୍ରତ୍ୟେକଟି ବୋହୂ, ପ୍ରତ୍ୟେକଟି ନାରୀ ମା ଲକ୍ଷ୍ମୀଙ୍କୁ ଉପାସନା କରି ମାଙ୍କୁ ଆଉ ନିଜର ପରିବାରକୁ ଧନଧାନ୍ୟ, ସୁଖ, ଶାନ୍ତି ଓ ସମୃଦ୍ଧିର ପ୍ରାର୍ଥନା କରିଥାନ୍ତି ମା ଲକ୍ଷ୍ମୀଙ୍କ ଠାରେ। ଆଉ ଏହି ମାଣବସା ଗୁରୁକୁ ନେଇକି ଆମ ସଂସ୍କୃତି ପରମ୍ପରାରେ ଅନେକ କିଛି କିମ୍ବଦନ୍ତୀ ରହିଛି। ଆଉ ଆପଣମାନେ ଏହି କିମ୍ବଦନ୍ତୀକୁ ଭଲ ଭାବରେ କିଛି ଅଧେ ଆଉ ପଦେ ଆଉ ନିଶ୍ଚିତ ଭାବେ ଜାଣିଥିବେ ଆଉ ଟିଭି ପରଦାରେ ବି ଦେଖିଥିବେ। ଲକ୍ଷ୍ମୀ ପୁରାଣ ଏ ହେଉଛି ସବୁଠୁ ବଡ଼ ପୁରାଣ କହିଲେ ବି ଅତ୍ୟୁକ୍ତି ନାହିଁ। ପ୍ରତ୍ୟେକଟି ନାରୀଙ୍କର ମାନେ ଏଇ ପୂଜାଟି ନିତ୍ୟାନ୍ତ ଜରୁରୀ ଗୋଟିଏ ଘରର ସୁଖ ସମୃଦ୍ଧି ପାଇଁ। ଆପଣମାନଙ୍କୁ ମୁଁ ପୁଣି ଥରେ କହି ରଖୁଛି ଯେ ମାଣବସା ଗୁରୁବାର ଓଡ଼ିଶାର ନିଜସ୍ୱ ପରମ୍ପରା, ନିଜସ୍ୱ ମାଟିର ପରମ୍ପରା, ନିଜସ୍ୱ ମାଟିର ସୁଗନ୍ଧ ଏଠି ବୟାନ କରିପାରୁଛି। ଆଉ ଏଠିର ଗୁରୁବାର ଯଦି ଏଇ ଗୁରୁବାରରେ ପ୍ରତ୍ୟେକଟି ନାରୀ ସକାଳରୁ ଉଠି ମାଙ୍କର ପୂଜାବିଧି, ଯେଉଁ ପୂଜା ଅର୍ଚ୍ଚନାର ତାକୁ କରି ଓଡ଼ିଆ ଜାତିର କେତେ ଗୌରବ, କେତେ ସମୃଦ୍ଧି ଆଉ କେତେ ଉଜ୍ଜୀବିତ ତାର ପରମ୍ପରା ଆଉ ସଂସ୍କୃତି ଆପଣମାନେ ଜାଣିପାରୁଥିବେ। ଏହାକୁ ନେଇ ମୁଁ କିଛି ପଙ୍କ୍ତି ଆପଣମାନଙ୍କୁ ବି ଶୁଣେଇଛି ଆଉ ଆପଣମାନଙ୍କୁ ଦେଖାଉଛି। ଏମିତି ନେଇ ଆମ ଘରେ ବି ଆଜି ପୂଜା ଚାଲିଛି। ନିଜ ମା, ଭାଇ, ବନ୍ଧୁ ଆଉ ସମସ୍ତ ମହିଳାମାନେ ଆମ ଘରର ଯୋଗ ଦେଇଛନ୍ତି। ଯାଇ ଭାଉଜ, ଆମମାନଙ୍କର ବୋଉ ସମସ୍ତେ ଦେଇଛନ୍ତି। ଆପଣମାନଙ୍କୁ କିଛି ଦେଖେଇବି ଦୃଶ୍ୟ, ଆପଣମାନେ ଦେଖି ନିଅନ୍ତୁ, ଦେଖି ନିଅନ୍ତୁ। ଦେବୀ ଭକ୍ତମୁକ୍ତି ପ୍ରଦାୟିନୀ ମନ୍ତ୍ରମୁଗ୍ଧେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅତ୍ୟନ୍ତ ରହସ୍ୟ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେଶ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ତୁଳସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମଚନସ୍ତେ ଦେବୀ ଆଉ ପରବ୍ରହ୍ମ ସ୍ୱରୂପିଣୀ। ଏଇ ମାଣବସା ଗୁରୁବାରରେ ମୁଁ ଆପଣମାନଙ୍କୁ ଆଉ କିଛି କହି ରଖୁଛି ଯେ ଏଇ ପୂଜା ଓ ପରମ୍ପରାକୁ ଆମେ ପିଢ଼ି ପରେ ପିଢ଼ି ବଞ୍ଚେଇ ରଖିବାକୁ ପଡ଼ିବ। କାହିଁକି ନା ଏଇ ପୂଜା ଆମ ସଂସ୍କୃତି ପରମ୍ପରାକୁ ବିଶ୍ୱ ଦରବାରରେ ଆଜି ପହଞ୍ଚାଇ ପାରିଛି ଆଉ ଭାରତୀୟ ସଂସ୍କୃତି ପରମ୍ପରାରେ ଆଜି ଆମେ ପରିଚିତ ହୋଇପାରିଛେ। ତେଣୁ ମାଣବସା ଗୁରୁବାର ପ୍ରତ୍ୟେକଟି ନାରୀକୁ ମୋର ଅନୁରୋଧ, ଏଇ ପୂଜାରେ ନିଜକୁ ନିୟୋଜିତ କରି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଆଉ ନିଜ ପରିବାରକୁ ସୁଖ, ସମୃଦ୍ଧି, ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ କହି ଏତିକି। ମୁଁ ଆଜି ମୋର ଭିଡ଼ିଓର ଉଦ୍ଦେଶ୍ୟ ଥିଲା ଏତିକି। ଚାଲନ୍ତୁ, ଆଉ ମୁଁ କିଛି କହିପାରୁନି। ତଥାପି ସେ ଭିଡ଼ିଓର କିଛି ପ୍ରତ୍ୟେକଟି ଆପଣଙ୍କୁ ଶୁଣେଇ ମୁଁ ଦେଖୁଛି, କହୁଛି। ଯଦି ଆପଣମାନେ ଜାଣିଥାନ୍ତି, ନିଶ୍ଚିତ ଆଜି ଘରେ ପୂଜା କରନ୍ତୁ। ରହିଲି, ନମସ୍କାର। ଆଉ ମାଣବସା ଗୁରୁବାର ମା ଲକ୍ଷ୍ମୀ ଆପଣଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା।